ବାହାରୁଛି ତାକୁ ଦୁଇ ଭାଗ କରିଦେଇଛନ୍ତି। ଗୋଟେ ହେଉଛି ଓଦା ଆବର୍ଜନା, ଗୋଟେ ଶୁଖିଲା। ଶୁଖିଲା ଆବର୍ଜନାକୁ ସେମାନେ ଗୋଟେ MRF ହେଉଛି ମେଟେରିଆଲ ରିକଭର ଫ୍ୟାସିଲିଟି, ସେ ଗୋଟେ ଯନ୍ତ୍ର ରଖି ଶ୍ରେଡର ଫେଡର ଲଗେଇ ତାକୁ ଭାଙ୍ଗି ଦେଉଛନ୍ତି ଏବଂ ତାକୁ ପଠାଉଛନ୍ତି ଯେଉଁ ସିମେଣ୍ଟ ଉତ୍ପାଦନ ଯେଉଁଠି ହେଉଛି ବା ବିଭିନ୍ନ ଆପଣଙ୍କର ସିମେଣ୍ଟ କୁହାଯାଇପାରେ ବା ଚୂନ ଉତ୍ପାଦନ କାରଖାନା ପଠେଇକି ତାକୁ ମିଶା ଯାଉଛି। ଯେଉଁଟା ଓଦା ଯେଉଁ ଅଛି, ଓଦା ଆବର୍ଜନା ଯେଉଁ ଆମେ ଘରୁ ପକାଉଛୁ ପ୍ଲାଷ୍ଟିକ ବାଗ, ତାକୁ କ'ଣ କରାହେଉଛି ନା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର MCC, ତାକୁ ସେଥିରେ ସବୁ ଭର୍ତ୍ତି କରି ତାକୁ କମ୍ପୋଷ୍ଟ କରାହେଉଛି ଏବଂ ତାକୁ ଶୁଖେଇକି ବିକ୍ରି କରା ହେଉଛି କମ୍ପୋଷ୍ଟ ହିସାବରେ। ତ ଏଠି ଆମେ ନଦୀ ଗର୍ଭରେ ଯେଉଁ ଯାଉଥିଲୁ ଆମେ ଦେଖୁଛୁ ନଦୀ ଗର୍ଭର ଜଳକୁ ଆମେ ଦୂଷିତ କରୁଛୁ। ଏଠି ଶ୍ମଶାନ ହେଇଛି, କାଠ ପଡ଼ିଛି, ପ୍ଲାଷ୍ଟିକ ପଡ଼ିଛି, ଦାନ୍ତ କାଠି ବସିକରି ସମସ୍ତେ ପକାଉଛୁ। ଯିଏ ଯୁଆଡ଼େ ପାରୁଛୁ ନଦୀକି ଅତ୍ୟାଚାର କରୁଛୁ। ନଦୀର ଅତ୍ୟଧିକ ବାଲି ଉତ୍ତୋଳନ ହୋଇଗଲାଣି। ବାଲି ଥିବା ହେତୁ ଜଳ ଧାରଣ କ୍ଷମତା ଥିଲା, ଏବେ ବାଲି ନଥିବା ହେତୁ ନଦୀ ଗର୍ଭ ଶୁଖିଲା ହେଇଗଲାଣି, ଜଳ ଧାରଣ କ୍ଷମତା ହିଁ କମିଗଲାଣି। ଯଦି ସୁଯୋଗ ମିଳେ ଆମେ ପୁଣି ନନାକୁ ଧରି ଆସିବୁ। এই ବର୍ଷ ଏଠି ଆମର ପଦ୍ମତଳାକୁ ପୁନରୁଦ୍ଧାର ହେବାର କାର୍ଯ୍ୟକ୍ରମ ଅଛି। ଜାଣିଥାନ୍ତୁ ପଦ୍ମତଳାକୁ ପୁନରୁଦ୍ଧାର ହେବାର କାର୍ଯ୍ୟକ୍ରମ ଅଛି, DPR ପ୍ରସ୍ତୁତ ହେଉଛି। ତେଣୁ ଆପଣ ଜାଣିଛନ୍ତି ନନାଙ୍କର ସମୟ ସାଧୁସନ୍ଥ କାର୍ଯ୍ୟକ୍ରମ ବେଶୀ ଯାଏ। ଅତଏବ ନନାଙ୍କର ଆଜି ଯେଉଁ ପୂଜା ଅର୍ଚ୍ଚନା ଆଦି କରିଛନ୍ତି, ଆଳତୀ କଲେ, ସନ୍ଧ୍ୟା ଆଳତୀ ସମସ୍ତଙ୍କ ହୃଦୟରେ ଗୋଟେ ଆଧ୍ୟାତ୍ମିକ ଚେତନା ନିଶ୍ଚିତ ଭାବରେ ସୃଷ୍ଟି କରିଛି ବୋଲି ମୁଁ ଅନୁଭବ କରୁଛି। ବନ୍ଧୁଗଣ, ମୁଁ ସମୟ ନେବି ନାହିଁ। ଆପଣମାନେ ଦେଖନ୍ତୁ ନଦୀ କୂଳକୁ ରକ୍ଷା କରିବା ପାଇଁ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆମେ କୂଳ ତଟ ବା ତଟ ରକ୍ଷା କଲୁ, ପଥର ପେକିଂ କଲୁ। କିନ୍ତୁ ପଥର ପେକିଂ କଲେ ମଧ୍ୟ ତା ଭିତରେ ବି ଯେଉଁ କଥା ଆମେ ଆପଣମାନେ ଜାଣିଛନ୍ତି, 3-4 ବର୍ଷ ତଳେ ଗୋଟେ ଛୋଟ ପିଲାଟେ ଏଠି ନଦୀରେ ଗାଧେଇଲା ଯାଇଥିଲା, ବୁଡ଼ି ଯାଉଥିଲା। ଭଗବାନ କୃପା ଯାହା ହଉ ବିଶେଷ କିଛି କ୍ଷତି ନାହିଁ। କିନ୍ତୁ ଏବେ ନଦୀର ଗର୍ଭଟାକୁ ଏ ପ୍ରକାର ହେଇଯାଇଛି, ଯଦି କେହି କିଛି ପହଁରା ଶିଖିନଥିବେ ହଠାତ୍ ଯଦି ଗର୍ଭକୁ ଚାଲିଯାଇଛନ୍ତି ମାନେ ଫେରିବା ଭାରି କଷ୍ଟକର। ଆପଣ ଦେଖନ୍ତୁ କେତେ ବର୍ତ୍ତମାନ କେତେ ଗଭୀର ହେଇଯାଇଛି। ତ ଏଠି ଆମେମାନେ ମାନେ ଏଠି ଧରନ୍ତୁ ପୁଲ ତିଆରି ହେଇଗଲା, ଗୋଟେ ପୁଲର ଆପଣ ଗଲେଣି ଏଇ ପଞ୍ଚାୟତରେ 2ଟା ପୁଲ ତିଆରି ହେଉଛି। ହଁ କି ନାହିଁ ମାନେ ସୁନ ନଦୀରେ 2ଟା ପୁଲ ତିଆରି ହେଉଛି, ଗୋଟେ ହେଇକି ଗାଡ଼ି ଗଲାଣି ଆଉ ଗୋଟେ କାମ ଆରମ୍ଭ ହେଇଗଲାଣି। ରାସ୍ତା ହେଲା, ପୁଲ ହେଲା କି ନଦୀ ତଟ ସୁରକ୍ଷା ହେଲା, ଆମ ସମସ୍ତର ମାନସିକତା ବଢ଼ିବା ଦରକାର। ଆପଣମାନେ 4 ବର୍ଷ ତଳେ ଆମମାନଙ୍କୁ ଭୋଟ ଦେଇଥିଲେ, ନନାଙ୍କୁ ଦେଇଥିଲେ ଭୋଟ, ମୋତେ ଦେଇଥିଲେ ଏଠି ଡବଲ ଇଞ୍ଜିନ୍, ଏଠି MP ଜିତିଲେ, MLA ଜିତିଲେ। ଆଜି ଡବଲ ଇଞ୍ଜିନ୍ର ଜିତିବା ଫଳରେ ଆଜି ନୀଳଗିରି ରେଳ ଇଞ୍ଜିନ୍ ଆସିପାରିବ। ଆଗରୁ ଖାଲି ଇଞ୍ଜିନ୍